ଆସନ୍ତୁ ଶୁଣିବା ଗୋଟିଏ କ୍ଷୁଦ୍ର କବିତା। କବିତାର ଶୀର୍ଷକ ମାର ମମତା। ଲେଖିଛନ୍ତି ସୁନିତା ଦାସ। କାଳର କରାଳ ସ୍ରୋତରେ ଜୀବନର ଅନେକ ରଙ୍ଗ ଧୋଇ ହୋଇଯାଏ। କାଳର କରାଳ ସ୍ରୋତରେ ଜୀବନର ଅନେକ ରଙ୍ଗ ଧୋଇ ହୋଇଯାଏ। ସମୟର ଝଡ଼ରେ ଅନେକ ସମ୍ପର୍କର ରୂପ ବଦଳିଯାଏ। ସ୍ୱାର୍ଥର ଭିଡ଼ରେ ଆପଣାର ବୋଲି ଲାଗୁଥିବା ମୁହଁମାନେ ମଧ୍ୟ ଅପରିଚିତ ହୋଇଯାଆନ୍ତି। କିନ୍ତୁ ମାର ମମତାର ଅଲିଭା ଦୀପଟି କେବେ ଲିଭେ ନାହିଁ। ମାର ମମତାର ଅଲିଭା ଦୀପଟି କେବେ ଲିଭେ ନାହିଁ। ସେ ନୀରବରେ ଜଳୁଥାଏ, ସ୍ନେହର ଆଲୋକ ବିଛାଇ ସନ୍ତାନର ପଥକୁ ସଦା ଉଜ୍ଜ୍ୱଳ କରୁଥାଏ। ଶୁଣିଲେ କ୍ଷୁଦ୍ର କବିତା ମାର ମମତା। ଲେଖିଥିଲେ ସୁନିତା ଦାସ, ଭୁବନେଶ୍ୱର। ଧନ୍ୟବାଦ।